ପୋଲିସ ଗାଡ଼ିକୁ ପଛରୁ କୁଟିଲା ବାଇକ୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସୋରକୁପାରେ ରାଜ୍ୟ ରାଜପଥର ଝାଟିଆ ଛକ ନିକଟରେ ଏକ ବାଇକ୍ ଖଇରା ଥାନା ଗାଡ଼ିକୁ ପଛରୁ କୁଟିଥିବା ସୂଚନା ମିଳିଛି। ତେବେ ଖବର ଅଛି କି ସୋର ମଙ୍ଗଳପୁର କାନପୁର ଅଞ୍ଚଳର ସଞ୍ଜୟ ବାରିକ ତାଙ୍କ ପତ୍ନୀ ଓ ଭାଣିଜୀ ବାସୁଦେବପୁର ବିଦେଇପୁର ଅଞ୍ଚଳର କୁହଳି ଗ୍ରାମର ହୃଷିକେଶ ବାରିକଙ୍କ ଝିଅ ମାମା ବାରିକଙ୍କ ସହ ବର୍ତ୍ତନା ଉଦୟପୁର ସ୍ଥିତ ଶ୍ୱଶୁର ଘରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପଛରୁ ଏକ ଟ୍ରକ୍ ସଞ୍ଜୟଙ୍କ ବାଇକ୍କୁ ଧକ୍କା ଦେବା ଫଳରେ ସଞ୍ଜୟ ଭାରସାମ୍ୟ ହରାଇ ଥାନା ଗାଡ଼ିକୁ ପଛରୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ସଞ୍ଜୟଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଭାଣିଜୀ ମାମାକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନୀୟ ଲୋକେ ଓ ଖଇରା ପୋଲିସର ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତର କରାଯିବା ପରେ ସଞ୍ଜୟ ଓ ତାଙ୍କ ପତ୍ନୀଙ୍କୁ ଥାନା ଗାଡ଼ିରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ସଞ୍ଜୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ସଞ୍ଜୟ ଏବେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ମାମା ନିଜ ଲୋକଙ୍କୁ ହରାଇ ଏକା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।